ଦେଇ ପୂଜା କଲେ ମଧ୍ୟ ମା ସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ଏହି ପୂଜାକୁ ଖୁଦୁରୁକୁଣୀ ପୂଜା ମଧ୍ୟ କୁହାଯାଏ। ଖୁଦୁରୁକୁଣୀ ପୂଜାର ଆରମ୍ଭ କେବେ ଓ କେମିତି ହୋଇଥିଲା ତାହା କୌଣସିଠାରେ ଦେଖିବାକୁ ମିଳେ ନାହିଁ। କିନ୍ତୁ ଖୁଦୁରୁକୁଣୀ ପୂଜା ଆସିଲେ ସାଧବ ଝିଅ ତଅପୋଇଙ୍କ କଥା ନିଶ୍ଚିତ ମନେ ପଡ଼େ, ଯିଏ ମାଆଙ୍କୁ ଭକ୍ତିର ସହିତ ପୂଜା କରି ନିଜର ସବୁ ଦୁଃଖ କଷ୍ଟରୁ ଉଦ୍ଧାର ପାଇଥିଲେ। ତେବେ ଚାଲନ୍ତୁ ଜାଣିବା ସାଧବ ଝିଅ ତଅପୋଇଙ୍କର ପୁରା କାହାଣୀ। ସାଧବ ଝିଅ ତଅପୋଇ। ସାଧବ ଧନେଶ୍ୱରଙ୍କର 7 ପୁଅ 7 ବୋହୂ ଆଉ ଗୋଟିଏ ଝିଅ ତଅପୋଇ। ଗୋଟିଏ ଝିଅ ହୋଇଥିବାରୁ ତଅପୋଇ ବହୁତ ଅଲିଅଳି ଥିଲେ। ତଅପୋଇ ଜଣେ ସାମାନ୍ୟ ଝିଅ ନଥିଲେ, ସେ ଜଣେ ସ୍ୱର୍ଗର ଅଭିଶପ୍ତ ଅପ୍ସରା ଥିଲେ। ଦିନେ ତଅପୋଇ ଜଣେ ବିଧବା ବ୍ରାହ୍ମଣୀଙ୍କ କଥା